ଅରହଲା ନାକ୍ତିଲ ବୁଲକ ଖରାପାଲି ବୁଦ୍ଧିଜୀ ମୁଁ ଜଣେ ସାଂସାରିକ ସାଧକ ଏଇ ଜାଗାରେ 2007 ମସିହାରେ ଗୋଟିଏ ଝୁକୁଡ଼ି କରିକି ଆଶ୍ରମ ଆରମ୍ଭ କରାଗଲା। ବହୁତ ଦୁଃଖ କଷ୍ଟ ନଡ଼ାକୁଡ଼ିଆ କରିକି ଅନେକ ଦିନ ବିତିବା ପରେ ଏଇ ଜାଗାରେ ଧୀରେ ଧୀରେ ଭକ୍ତ ବଢ଼ି ଚାଲିଲେ। ଏଠି ଆମର ସବୁ ଧର୍ମ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ୟାକୁ ଗୋଟେ ମେଡ଼ିକାଲ ବୋଲି ଲୋକ ଚିନ୍ତା କରିକି ଆସନ୍ତି। ଏଠି ଆଶ୍ରମ ଏ ବାବା ବୋଲି ଭାବି ଆସନ୍ତିନି, ଇଏ ସାଧକ ଭାବିକି ଆସନ୍ତି। ଏଇ ଜାଗାରେ ଆଜି ଅନେକ ଭକ୍ତ ଅନେକ ଜିଲ୍ଲାର ଆସନ୍ତି। ଏଠି ସର୍ବପ୍ରଥମେ ଏଠି ଛୋଟ ଛୋଟ ଅନୁଷ୍ଠାନ କରାଯାଇଛି ଯଜ୍ଞ। ଆଜି ଆମର ରେଢ଼ାଖୋଲ ଦେବଗଡ଼ ସମସ୍ତଙ୍କୁ ନେଇକି ଏଇ ଜାଗାରେ ଅନେକ ଯଜ୍ଞ 2011 ଠାରୁ ଏଠି ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ଆମର ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲା, ଅନୁଗୁଳ ଜିଲ୍ଲା, ବରଗଡ଼ ଜିଲ୍ଲା, ଢେଙ୍କାନାଳ, କେନ୍ଦୁଝର, ବୌଦ୍ଧ, ଆଜି ଆମର କଟକ, ଭୁବନେଶ୍ୱର, ଓଡ଼ିଶା ଦୂରଦୂରାନ୍ତରୁ ବାହାର ଷ୍ଟେଟରୁ ମଧ୍ୟ ଆସିକି ଜାଗାରେ ସେବା ପାଇଁ ଲୋକ ବିଶ୍ୱାସରେ ଆଜି ଜାଗାକୁ ଆସୁଛନ୍ତି। ସଞ୍ଜୀବନୀ ଶ୍ରୀକ୍ଷେତ୍ର ଯେଉଁଦିନ ଏହା ନା ଥିଲା ଯେ ବଜରଙ୍ଗବାଲି ସେବାଶ୍ରମ ସିନ୍ଦୁରକୁଲି ଯେଉଁଦିନ ଠାରୁ ଆମର 2022 ଜୁନ୍ ମାସ 27 ତାରିଖ ଏଇ ଜାଗାରେ ହିଙ୍ଗୁଳା ମାଙ୍କ ନିର୍ଦ୍ଦେଶ ହେଇକି ଜାଗାକୁ ଚତୁର୍ଦ୍ଧାମୂର୍ତ୍ତି ଦାରୁ ଏଇ ଜାଗାକୁ ଆସିଲେ। ଆସିବା ପରେ ଜାଗା ନା ସଞ୍ଜୀବନୀ ଶ୍ରୀକ୍ଷେତ୍ର ବୋଲି ହେଲା। ଏଇ ଜାଗାର ସର୍ବପ୍ରଥମ ମନ୍ଦିର ଆରମ୍ଭ, ଅନେକ ବ୍ୟକ୍ତି ଅନେକ କିଛି ଦାନ ଧର୍ମରେ ଆଜି ମନ୍ଦିର ଏପର୍ଯ୍ୟନ୍ତ ରତ୍ନ ଉଦ୍ଧତକ ଯାଇଛି। ଆଶା ରଖୁଛୁ ଆଗକୁ ଯେ ମନ୍ଦିର ପୁଣି ଆମର ପ୍ରତିଷ୍ଠା ହେବ। ଏଇ ଜାଗାକୁ ଆମ ଗଜପତିଙ୍କର କିନ୍ତୁ ପାଦ ପଡ଼ୁ, ଶଙ୍କରାଚାର୍ଯ୍ୟଙ୍କୁ କିନ୍ତୁ ପାଦ ପଡ଼ୁ, ସବୁ ଭକ୍ତଙ୍କର ଏଠି ବି ଦୃଢ଼ ବିଶ୍ୱାସ, ଭକ୍ତ ଭଗବାନଙ୍କ ପ୍ରତି ରହିବା କଥା, କ୍ଷେତ୍ର ପ୍ରତି ରହିବା କଥା। ଏ ଅନୁଷ୍ଠାନ ବାବାର ନୁହଁ, ଏ ଅନୁଷ୍ଠାନ ଜଗତର। ଆଜି ଏଇ ଜାଗାରେ ପ୍ରଚାର ପ୍ରସାର ହୋଇପାରିନଥିଲା, ଆଜି ଆମ ଯାହା ବି ହେଉ ଏଇ ରତ୍ନମୁଗରେ ଆଜି ସବୁ ଦେବଗଡ଼, ଅନୁଗୁଳ, ଆଜି ଆମର ରେଢ଼ାଖୋଲ ମିଡ଼ିଆ ଭାଇମାନେ ଆସିକି ଜାଗାରେ ଆଜି ପ୍ରଚାର ପ୍ରସାର କରୁଛନ୍ତି। ଏଇ ଜାଗା ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଏଇ ଜାଗାରେ ଯେତେ ପ୍ରଚାର ପ୍ରସାର ରହିବ, ଆର ମହିମା ଯେତେ ଲୋକ ଜାଣିବେ, ଆର ସେତିକି ଉନ୍ନତି ହେବ। ଆଗକୁ ଏଇ ଜାଗାରେ ଗୋଟିଏ ଅନାଥ ସ୍କୁଲ, ଗୋଟିଏ ସଂସ୍କୃତ ବିଦ୍ୟାଳୟ କରାଯିବ, ବେଦ ପାଠ, ଏଇ ଜାଗାରେ ଗୋଟିଏ ଗୋଶାଳା, ଗୋଟିଏ ବୃଦ୍ଧାଶ୍ରମ। ସବୁ ଭକ୍ତମାନଙ୍କୁ ବାବା ଅନୁରୋଧ କରେ ଯେ ଏଥିପାଇଁ ସମସ୍ତଙ୍କର ସହଯୋଗ ଆତ୍ମଚେଷ୍ଟା ରଖିବା ଦରକାର। ଆଜି ସବୁ ଭକ୍ତଙ୍କୁ ନେଇକି ଏଇ ଜାଗାରେ ବାବା ଏତିକି ଆଶା ରଖିଛି, ଯଦି ଆପଣମାନଙ୍କର ସହଯୋଗ ରୁହେ ତାହେଲେ ଏଇ ଜାଗାରେ ଆଜି ନହେଲେ କାଲି ଏଇ ଜାଗା ଲକ୍ଷ୍ୟରେ ପହଞ୍ଚି ପାରିବା। ଆଉ ବାବା କ'ଣ କହିଲେ?